ଗଲା, ମୁଇଁ ହପ୍ତେ ହେଲାନ ଇତାର ପଛେ ପଡ଼ିଛେ, ହେଲେ ଇତାକେ ମୁଇଁ କହିନି ପାର୍ବା। ଇ ପିଲାଟା ମୋର ପଛେ ହପ୍ତେ ହେଲାନ ପଡ଼ିଛେ, କେଭେ କିଛି କହିନି ପାର୍ବା, ଏତେ ଡରୁଟେ, କମ୍ ସେ କମ୍ ଆଜି ତ କିଛି କହେତା। ଆଉ ଲେନି କରେ, ଆଜ ଯେନ୍ତା ହେଲେ କହିବି। ଜୟସି ମୁଇଁ ବିଉଟି ମନ କର ଜାନି ରେ ମାମା ମାସ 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 ମୁଁ ଚୁନରି ମନ କର ଜାନି ରେ ମାମା ମାସ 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 ମୁଇଁ ବିଉଟି ମନ କର ଜାନି ରେ ମାମା ମାସ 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 ମୁଁ ଚୁନରି ମନ କର ଜାନି ରେ ମାମା ମାସ ମାସ ମାସ। ଆରେ ଭାଇ ଫୁଲ କେତେ ଲେଖା? 10 ଟଙ୍କା ଲେଖା ଭାଇ। ଆଜି ମୋତେ ଯାହା ଲାଗୁଛି ଏ ପିଲା ସିଓର ପ୍ରପୋଜ୍ କରିବା ବୋଲି। ତମେ ବହୁତ ଟେନସନ୍ରେ ଅଛ। ହଁ ଭାଇ, ମୋର ବହେନର ବିହା ଅଛେ ଯେ ସେମାନେ ଯୌତୁକ ଥି ଚାରିଚକିଆ ମାଗୁଛନ୍, ଆଉ ମୁଇଁ ଇହାଦେ ସକାଳୁ ବେଲ୍ ବୁଡ଼ି ଗଲାନ, ତିନିଟା ଫୁଲ ବିକି ନିହା ସାର, କେଭେ ମୁଇଁ ସେ ଯୌତୁକର ପଇସାକେ ଦେଇସାରିଛି। ଆରେ ଭାଇ ଟେନସନ୍ କାଣା ନେଉଛୁ, ତୋର ବହେନ କାଣା ମୋର ବହେନ ନୁହେଁ, ତୁ ଟେନସନ୍ ନି ନିଅ, ମୁଇଁ ଅଛେ, କାଁ ଚିନ୍ତା କରୁଛୁ, ଚାରିଚକିଆ କାଣା ଆମେ ଟାଇମ୍ ପଡ଼ିଲେ ସାତ ଚକିଆ ବି ଦମା, ବୁଝିଲୁ କି ନି, ମୁଇଁ ଅଛେ ନା ଭାଇ, ତୋର ଲାଗି କାଁ ଟେନସନ୍ ନେଉଛୁ। ଦେଖ ଇଟା ଦୁଇଟା ଏଟିଏମ୍ କାର୍ଡ଼ ଅଛେ, ବୁଝିଲୁ, ହଁ ଏଥର ପାସୱାର୍ଡ଼ ହେଲା ମୁଇଁ ତତେ ମେସେଜ୍ କରିଦେବି। ହଁ ଟେନସନ୍ ନି ନେ, ଯଦି ତୋର ଯେତେ ପଇସା ଇଚ୍ଛା ଲାଗ୍ବା ତୁ ଉଠାବୁ, ହେଲା, ତୁ ଟେନସନ୍ ନି ନେ। ଆଚ୍ଛା ଫୁଲ୍ଟେ ନେଉଛେ। ହଁ ଭାଇ ଥ୍ୟାଙ୍କ ୟୁ ଭାଇ। କାଁ ଟେନସନ୍ ନେଉଛୁ ଭାଇ, କେତେ ଭଲ ପିଲାଟେ, ସାମାନ୍ୟ ଫୁଲବାଲାଟେ କେତେ ବଡ଼ ସାହାଯ୍ୟଟେ କଲା। ଠିକ ଅଛେ ମୁଇଁ ବାହାରିଲି। ହଁ ଭାଇ ଭାଇ ବାହାରିଲି, ଥ୍ୟାଙ୍କ ୟୁ ଭାଇ। ଚଲିରେ ମୁଇଁ ତମକେ ବହୁତ ଦିନୁ ଭାବିଥିଲି ଗୋଟେ କଥାଟେ କହିବି କହିବି କହିକିରି ଯେ। ହଁ କୁହ। କହିନି ପାର। କହ। କହିବି ଯେ ମତେ ଟିକେ ଲାଜ ଲାଗୁଛି। ଲାଜ କରବାର କାଣ ଅଛି, କହ କହିଲି ପରେ। ତମେ ଗୋଟେ କାମ କର। କଣ? ତମେ ଆକ୍ଟ ଟିକେ ଲୁମ। ଓକେ। ମୋର ବେଟି ଗୁଲାପ ଫୁଲ ଦଉଛି, ଆଖି ଖୁଲମି। ହଁ ଖୁଲ, ଆଇ ଲଭ୍ ୟୁ। ହେତା ସାହସ କେନ୍ତା ହେଲା, ହେତାକେ ମୁଁ ମାରିଦେବି ମାରିଦେବି। ବାପା? ନାଇଁ ନାଇଁ ନାଇଁ, ମୁଇଁ ତମର ବାପା ନୁହେଁ, ମୁଇଁ ତମର ଛୁଆର ବାପା ହେବି। ଆରେ ମୋର ବାପାର କଥା କହୁଛେ। ତମର ବାପା? ହଁ ତାକୁ ଆମେ କେତେ କରିବି। ବାସି ଫୁଲ କେ ଦେବୁ ଯେ କାଣ ହବା ମ୍ୟାଡମ କେ, ତାଜା ଫୁଲ କେ ଦେ। ଓ ସରି ମ୍ୟାଡମ, ଫୁଲ ନୋ ମ୍ୟାଡମ, ଆମେ ସକାଳୁ ଗୁଟିଏ ବି ଫୁଲ ନି ହେବି କୁ ମ୍ୟାଡମ। ଆରେ ମତେ ଫୁଲ ବିଲକୁଲ ହି କିର୍ମା ନାଇଁ ନ ହେଲା, ତମେ ଜ ଜ ଜ ମୁଁ ନାଇଁ କିଣେ କହିଲି ପରେ, ଦରକାର ନା ଫୁଲ ହେ, ତମେ ଜ ଜ। ଆରେ ନେଇ ଯାଉନ ମ୍ୟାଡମ। ଆରେ ମତେ ଫୁଲ ହି କିର୍ମା ନାଇଁ ନ। ଛାଡ ୟାର, ଆମେ ଅଲଗା ନେବି କମା। ଠିକ ଅଛେ ଭାଇ ଚଲ। ଏଇ ଶୁନ, ନେଇଯା ବେଟି, ଫୁଲ ନେବା କିଛି ଅସୁବିଧା ହେଇନା, ନେଇଯା, ପଇସା ନି ନବଲେ ମୁଇଁ ଦେବି, ନେଇଯା ନେଇଯା। ଆଇ ଲଭ୍ ୟୁ। ଆଇ ଲଭ୍ ୟୁ ଟୁ।
ଚାଲ ବେଟି ଯାଉଛ। सुपर हीरो मर्तुई वन पीस मुई तोड़।